କ'ଣ ଆଜି ବି ଦୁନିଆରେ ରହିଛି ସଞ୍ଜୀବନୀ ବୁଟି, ଯାହା ଆପଣଙ୍କୁ ଟାଣି ଆଣିପାରିବ ମୃତ୍ୟୁ ମୁଖରୁ? ଏକଦା ରାମାୟଣ ଯୁଦ୍ଧରେ ବୀର ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଥିବା ସଞ୍ଜୀବନୀ ବୁଟି କ'ଣ ଆଜି ବି ବଞ୍ଚିଛି? ଏହା ସତ ନା ବାସ୍ ଏକ ପୌରାଣିକ କଳ୍ପନା? ଆମର ଓଡ଼ିଆ ଜ୍ଞାନଗଙ୍ଗା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଉତ୍ତରାଖଣ୍ଡର ଦ୍ରୋଣଗିରି ପର୍ବତ ହିନ୍ଦୁମାନଙ୍କର ପବିତ୍ର ଗ୍ରନ୍ଥ ରାମାୟଣରେ ରହିଛି ଏହାର ବିଶେଷ ମହତ୍ତ୍ୱ। କୁହାଯାଏ ଯେ ରାମାୟଣ ଯୁଦ୍ଧ ସମୟରେ ଯେତେବେଳେ ରାବଣର ପୁତ୍ର ଇନ୍ଦ୍ରଜିତ୍ ବୀର ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରିଥିଲା ଏବଂ ଲକ୍ଷ୍ମଣ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ, ସେତେବେଳେ ତାଙ୍କର ଜୀବନ ରକ୍ଷା କରିବା ପାଇଁ ବୀର ହନୁମାନ ଶ୍ରୀ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶରେ ସଞ୍ଜୀବନୀ ବୁଟି ସଂଗ୍ରହ କରିବା ପାଇଁ ହିମାଳୟ ସ୍ଥିତ ଦ୍ରୋଣଗିରି ପର୍ବତରେ ପହଞ୍ଚିଥିଲେ। କିନ୍ତୁ ସଞ୍ଜୀବନୀ ବୁଟିକୁ ଚିହ୍ନି ନ ପାରିବାରୁ ସେ ସମ୍ପୂର୍ଣ୍ଣ ଦ୍ରୋଣଗିରି ପାହାଡ଼କୁ ଯୁଦ୍ଧକ୍ଷେତ୍ରକୁ ଟେକି ଆଣିଥିଲେ, ଯାହାର ଫଳସ୍ୱରୂପ ଆଜି ବି ଦ୍ରୋଣଗିରି ଗ୍ରାମର ଲୋକମାନେ ହନୁମାନଙ୍କୁ ପୂଜା କରନ୍ତିନି। ଏହା ତ ପୌରାଣିକ କଥା, କିନ୍ତୁ ସତରେ କ'ଣ ସଞ୍ଜୀବନୀ ବୁଟି ଏ ଦୁନିଆରେ ଅଛି? ସତରେ କ'ଣ ବୀର ହନୁମାନ ସଞ୍ଜୀବନୀ ବୁଟି ଆଣି ଶ୍ରୀ ଲକ୍ଷ୍ମଣଙ୍କ ଜୀବନ ବଞ୍ଚାଇଥିଲେ? ବାସ୍ତବରେ କ'ଣ ସଞ୍ଜୀବନୀ ବୁଟିକୁ ବ୍ୟବହାର କରି ବ୍ୟକ୍ତିକୁ ମୃତ୍ୟୁମୁଖରୁ ବଞ୍ଚାଇ ହେବ? ଯଦି ହଁ, ତେବେ ବୈଜ୍ଞାନିକମାନେ ଏ ଦିଗରେ ପଦକ୍ଷେପ ନେଉନାହାନ୍ତି କାହିଁକି? କାହିଁକି ଆଜି ପର୍ଯ୍ୟନ୍ତ ଲୁକ୍କାୟିତ ରହିଛି ସଞ୍ଜୀବନୀର ମହତ୍ତ୍ୱ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପ୍ରୟାସ କରିଥିଲେ କିଛି ଅନୁଷ୍ଠାନ। ଉଦ୍ଦେଶ୍ୟ ଥିଲା ପୁରାଣ ଗର୍ଭରେ ଲୀନ ସଞ୍ଜୀବନୀ ବୁଟିର ମହତ୍ତ୍ୱକୁ ଲୋକଲୋଚନକୁ ଆଣିବା ଏବଂ ଏହାକୁ ସାର୍ବଜନୀନ କରିବା। କିଛି ଗବେଷକଙ୍କ ମତରେ ଉତ୍ତରାଖଣ୍ଡର ଦ୍ରୋଣଗିରି ପର୍ବତର ଶିଖର ପ୍ରଦେଶରେ ଏବେ ବି ରହିଛି ସଞ୍ଜୀବନୀ ବୁଟି, ଯାହାକି ଅତ୍ୟନ୍ତ ଦୁର୍ଲଭ। ଏହାକୁ ଚିହ୍ନିବାର ଏକ ସହଜ ଉପାୟ ହେଉଛି ଯେ ଏହି ବୁଟି ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହେଉଥାଏ, ଯାହାକି ପୌରାଣିକ ବର୍ଣ୍ଣନା ସହ ସମ୍ପୂର୍ଣ୍ଣ ରୂପେ ସମାନ। ଗବେଷକମାନଙ୍କ କହିବା ମୁତାବକ ଉତ୍ତରାଖଣ୍ଡର ଯୋଶୀ ମଠସ୍ଥିତ ଓଲିଠାରୁ 14 କିଲୋମିଟର ଦୁର୍ଗମ ରାସ୍ତାରେ ଯାତ୍ରା କଲାପରେ ପଡ଼େ ଦ୍ରୋଣଗିରି ପର୍ବତ ଏବଂ ଏଠାରେ ରହିଛି ସଞ୍ଜୀବନୀ ବୁଟି। ଯଦିଓ କେତେକ ବୈଜ୍ଞାନିକ ଏହାକୁ ଏକ କାଳ୍ପନିକ ବୁଟିର ମାନ୍ୟତା ଦେଇଥାନ୍ତି, କିନ୍ତୁ ଉତ୍ତରାଖଣ୍ଡ ସ୍ଥିତ ଆୟୁଷ ବିଭାଗ ଏହାର ଅବସ୍ଥିତିକୁ ସ୍ୱୀକାର କରିଛନ୍ତି। ଦ୍ରୋଣଗିରି ଗ୍ରାମର ଲୋକମାନଙ୍କ କହିବା ମୁତାବକ ସଞ୍ଜୀବନୀ ବୁଟି ବା ଅଗ୍ନିଜଳ ନାମକ ଏହି ବୁଟି ରାତିର ଘନ ଅନ୍ଧକାରରେ ଖୁବ୍ ଉଜ୍ଜ୍ୱଳ ଦେଖାଦେଇଥାଏ ଏବଂ ପ୍ରତ୍ୟେକ ଅମାବାସ୍ୟା ରାତିରେ ଏହାର ଉଜ୍ଜ୍ୱଳତା ଦ୍ୱିଗୁଣିତ ହୋଇଥାଏ। ଯଦିଓ ସେମାନେ ଏହାର କାରଣ ସମ୍ବନ୍ଧରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରିନାହାନ୍ତି, ତଥାପି ଏହି ସତ୍ୟକୁ ଉପେକ୍ଷା କରାଯାଇ ନପାରେ ଯେ ଦ୍ରୋଣଗିରି ପର୍ବତରେ ଆଜି ବି ଭରି ରହିଛି ଏହିଭଳି କିଛି ଅତ୍ୟନ୍ତ ଦୁର୍ଲଭ ଜଡ଼ିବୁଟି, ଯାହାକି ମନୁଷ୍ୟ ସମାଜ ପାଇଁ ଅତ୍ୟନ୍ତ ହିତକାରୀ ଅଟେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।